ଜୀବନରେ ଯଦି କିଛି କରିବାର ଅଛି, ତାହେଲେ ଚିଲକୁ ଫଲୋ କର, କିନ୍ତୁ ଶୁଆକୁ ନୁହେଁ। ଶୁଆ ଅଧିକ କଥା କୁହେ, ହେଲେ ସେ ବେଶୀ ଉଚ୍ଚାରେ ଉଡ଼ିପାରେ ନାହିଁ। ଚିଲ କମ୍ କଥା କୁହେ, ହେଲେ ସବୁଠୁ ଅଧିକ ଉଚ୍ଚାରେ ଉଡ଼େ। ଆଜି ମୁଁ ଆପଣମାନଙ୍କୁ ଏମିତି ପାଞ୍ଚଟି ପଏଣ୍ଟ କଥା କହିବି, ଯାହା ଆପଣମାନେ ଚିଲଠୁ ଶିଖିବା କଥା। ପ୍ରଥମଟି ହେଲା, Eagle fly alone. ଚିଲ ଯଦି ଉଡ଼େ, ଏକା ଉଡ଼େ, କିନ୍ତୁ ସେ ସବୁ ପକ୍ଷୀମାନଙ୍କ ଠାରୁ ଉଚ୍ଚରେ ଉଡ଼େ। ଚିଲ ଯଦି ଉଡ଼େ ଏକା, କିନ୍ତୁ ସେ ଛୋଟ ପକ୍ଷୀମାନଙ୍କ ସହିତ ଉଡ଼େ ନାହିଁ। ଚିଲ ଯଦି ଉଡ଼େ ଏକା, ନହେଲେ ସେ ତାଙ୍କ ଜାତିଭାଇଙ୍କ ସହିତ ଉଡ଼େ। ଏହିଠାରୁ ଆମେ ପ୍ରଥମ ଶିକ୍ଷା ପାଇଲେ ଯେ ଛୋଟ ଚିନ୍ତାଧାରା ମଣିଷମାନଙ୍କୁ ଦୂରରେ ରୁହ ଅଥବା ଏକୁଟିଆ ରୁହ, କିନ୍ତୁ ଏହି ଏକ ସମୟ ଯେ ତୁମେ ନିଜ ନିଜକୁ ଚିହ୍ନି ପାରିବ। ଦ୍ୱିତୀୟ ଶିକ୍ଷା ହେଲା, ଚିଲର ଦୃଷ୍ଟିଶକ୍ତି ବହୁତ କ୍ଲିଅର ଆଉ ବହୁତ ଷ୍ଟ୍ରଙ୍ଗ। ସେ ତା ଶିକାରକୁ 5 କିଲୋମିଟର ଦୂରରୁ ଦେଖିପାରେ। ଯଦି ସେ ଥରେ ତା ଲକ୍ଷ୍ୟ ହାସଲ କରିବାକୁ ଚାହେଁ, ରାସ୍ତାରେ ଯେତେ ବାଧା ବିଘ୍ନ ଆସିଲେ ବି ସେ ତା ଲକ୍ଷ୍ୟ ହାସଲ କରିପାରେ। ଏଇଠାରୁ ଆମକୁ ଶିକ୍ଷା ମିଳିଲା ଯେ ନିଜର ଭିଜନ କ୍ଲିଅର ରଖ ଓ ରାସ୍ତାରେ ଯେତେ ବାଧା ବିଘ୍ନ ଆସିଲେ ବି ତା ଲକ୍ଷ୍ୟ ହାସଲ କର, ଯାହା ଆମେ ଚିଲଠୁ ଶିଖିବା କଥା। ତୃତୀୟ ଶିକ୍ଷା ହେଲା, ଚିଲ କେବେ ମୃତ ଶରୀରକୁ ଖାଏ ନାହିଁ। ସେ କେବଳ ଜୀବନ୍ତ ଶିକାର କରେ। ଆମେ ଏଇଠାରୁ ଶିକ୍ଷା ପାଇଲେ ଯେ ଅତୀତରେ ଘଟିଥିବା ଘଟଣା ଭୁଲିଯାଅ ଆଉ ବର୍ତ୍ତମାନ ଜୀବନ ଉପରେ ଧ୍ୟାନ ଦିଅ। ଅତୀତରେ ଯେଉଁ ଘଟଣା ତୁମକୁ କଷ୍ଟ ଦେଉଛି, ସେ କଷ୍ଟକୁ ଅତୀତରେ ହିଁ ଛାଡ଼ିଦିଅ। ଏବେ ବର୍ତ୍ତମାନ ଜୀବନକୁ ଲକ୍ଷ୍ୟ କର। ଯଦି ତୁମର ଅତୀତ ବର୍ତ୍ତମାନରେ ଆସିଗଲା, ତେବେ ତୁମେ କେବେ ବି ତୁମ ଲକ୍ଷ୍ୟ ହାସଲ କରିପାରିବ ନାହିଁ। ଏଣୁ ମନେ ରଖ, ଅତୀତରେ ଘଟିଥିବା ଘଟଣାକୁ ସେ ସବୁ ମରିଯାଇଛନ୍ତି। ଯେମିତି ଚିଲ ତା'ର ମୃତ୍ୟୁ ସ୍ୱୀକାର କରେ ନାହିଁ, ଯେମିତି ତୁମେ ଅତୀତରେ ଥିବା ସବୁ ଘଟଣାକୁ ଭୁଲିଯାଅ। ଚତୁର୍ଥ ଶିକ୍ଷା ହେଲା, ଯେତେବେଳେ ଆନ୍ଧି ତୋଫାନ ଆସେ, ଚିଲ ପୁରା ଉତ୍ତେଜିତ ହୋଇଯାଏ। ସେତେବେଳେ ବର୍ଷା ହୁଏ, ସବୁ ପଶୁପକ୍ଷୀ ଲୁଚି ଯାଆନ୍ତି, କିନ୍ତୁ ଚିଲକୁ ବହୁତ ମଜା ଆସେ। ଯେତେବେଳେ ଜୋରରେ ପବନ ବହେ, ସେ ପବନର ସାହାରାରେ ବହୁତ ଉଚ୍ଚାକୁ ଉଡ଼ିଯାଏ। ଉଡ଼ି ଉଡ଼ି ଏତେ ଉଚ୍ଚାକୁ ଉଡ଼ିଯାଏ ଯେ ସେ ବାଦଲ ସହିତ ବି ଟକରାଯାଏ। ଏଇଠାରେ ଆମକୁ ଏକ ବହୁତ ବଡ଼ ଶିକ୍ଷା ମିଳିଲା ଯେ ବିପଦ ସମୟରେ ମଜାକୁ ଖୋଜ। ନେପୋଲିୟନ ହିଲ୍ କହିଥିଲେ, "हर बड़ी चुनौती आपके सामने एक बहुत बड़ा अवसर लेके आता है।" ତୁମେ ଚିଲ ଭଳି ତୁମ ସୁଯୋଗକୁ ଅପେକ୍ଷା କର ଆଉ ତାକୁ ଖୋଜିବାକୁ ଚେଷ୍ଟା କର। ଯେତେବେଳେ ତୁମେ ତୁମ ସୁଯୋଗକୁ ପାଇଯିବ, ସେତେବେଳେ ତୁମେ ଜାଣିବ ତୁମର ଯେତେ ପ୍ରକାର ଅସୁବିଧା ପଞ୍ଚମ ସବୁ ଶିକ୍ଷା, ତୁମର ପାଦ ଚିଲ ତଳେ ରହିବ। ନିଜ ବସାରୁ ସବୁ ଘାସ ବାହାରକୁ ଫୋପାଡ଼ି ଦିଏ। ଚିଲ ଜାଣିଛି, ଯଦି ତା ପିଲାକୁ ସବୁ ସୁବିଧା ମିଳିବ, ତେବେ ସେ କେବେ ବାହାରକୁ ଯିବନି। କିନ୍ତୁ ଚିଲ ଯାହା ହେଲେ ବି ଗୋଟେ ପକ୍ଷୀ। ସିଏ ବି ଜାଣିଛି, there is no growth in comfortable zone. ହେଲେ ଆମେ ବି ମଣିଷ, କିନ୍ତୁ ଏହା ଆମେ ବୁଝିପାରେ ନାହିଁ। ଯେତେ ଆରାମ ଓ ଅଳସୁଆପଣ କରିବ, ତେବେ ଆଗକୁ କେତେ କଷ୍ଟ ହେବ, ତାହା ଜାଣିପାରିବନି।